ଯେତେବେଳେ ସେ ଅଛନ୍ତି ଯାହା ଆପଣ ହରେଇ ବି ଦେଇଛନ୍ତି, ମନେ ରଖିଥାନ୍ତୁ, ଯାହା ଚାଲି ବି ଯାଇଛି ସେଇ ସବୁ ଆପଣଙ୍କର ପାଖକୁ ୱାପସ ଆସିଯିବ। Yes, I am telling the truth. I am telling the truth. ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ଇମାନୁଏଲ ଯେତେବେଳେ ଆସିଲେ ଆଉ ତାଙ୍କର ସମ୍ବାଦ ଯେତେବେଳେ ଲୋକଙ୍କୁ ଦିଆଗଲା, ପ୍ରଥମେ ମରିୟମକୁ ଦିଆଗଲା। ମରିୟମ କୁ ଯେତେବେଳେ ଦୂତ ଆସି କହିଲେ ଯେ ମରିୟମ ଭୟ କର ନାହିଁ, ତୁମେ ଈଶ୍ୱରଙ୍କର ଛାମୁରେ ଅନୁଗ୍ରହ ପ୍ରାପ୍ତ ହେଇଅଛ, ଭୟ କର ନାହିଁ। ଯୋସେଫକୁ କହିଲେ ଭୟ କର ନାହିଁ ଆପଣା ଭାର୍ଯ୍ୟାକୁ ଗ୍ରହଣ କରିବା ପାଇଁ। ମେଷପାଳକମାନଙ୍କୁ କହିଲେ ଭୟ କର ନାହିଁ, ମୁଁ ସମସ୍ତଙ୍କର ଆନନ୍ଦଜନକ ସୁସମାଚାର ଆଣିଅଛି। ଏଇ ଇମାନୁଏଲ ଯେତେବେଳେ ଆମମାନଙ୍କର ଲାଇଫକୁ ଆସିଯାଆନ୍ତି, ମୁଁ ଆପଣମାନଙ୍କୁ କହିଲି ନା, ୟୁ ଆର୍ ନଟ୍ ଆଲୋନ୍, ଇମାନୁଏଲ ଇଜ୍ ଇନ୍ ୟୁ। ଈଶ୍ୱର ଆମମାନଙ୍କର ସହିତ ସେ ଥାନ୍ତି, ତେଣୁ କୌଣସି ବିଷୟକୁ ଭୟ କରିବେ ନାହିଁ, ଭୟ କରିବେ ନାହିଁ। ୟଙ୍ଗ ପୁଅ ଝିଅମାନେ ଏଇଟା ଶୁଣିଥାନ୍ତୁ। ମରିୟମକୁ ଯେତେବେଳେ ଦୂତ କହିଲେ ଭୟ କର ନାହିଁ, ମରିୟମ କଣ ଭୟ କରୁଥିଲେ? ମୁଁ ଟପିକକୁ ଆସି ନାହିଁ। ମରିୟମ କଣ ଭୟ କରୁଥିଲେ? ଏଇଟା ଜଷ୍ଟ ଷ୍ଟେଜ ବନା ଯାଉଛି। ହଁ, ଏହା କିଭଳି ହେବ, ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ। ଦୂତ ଯେତେବେଳେ ଆସି କହିଲେ ତୁମେ you will be the mother of God, ତୁମେ ଈଶ୍ୱରଙ୍କର ମା ହେବାକୁ ଯାଉଛ। ଆଉ ମରିୟମ ସେତେବେଳେ 16 ବର୍ଷ ବୟସ। 16 ବର୍ଷରେ କିଏ କିଏ ଅଛନ୍ତି ଏଠି? 16 years। 16 years। ମରିୟମ ସେଇ ସମୟରେ 16 ବର୍ଷ। ଆଉ ସେ କହୁଛନ୍ତି ଏହା କିଭଳି ହେବ, ମୁଁ କେମିତି ଈଶ୍ୱରଙ୍କର ମା ହେଇପାରିବି, ମୁଁ କେମିତି ଉଦ୍ଧାରକର୍ତ୍ତାଙ୍କର ମା ହେଇପାରିବି? ଈଶ୍ୱରଙ୍କର ଯିଏ ମା ହେବ ସେ ତ ବହୁତ ପବିତ୍ର ହେବା କଥା। I am not holy enough, my age is not enough, ମୋର ଏଜ୍ ବି ଯଥେଷ୍ଟ ହେଇନାହିଁ, ମୋର ଜୀବନରେ ପବିତ୍ରତା ନାହିଁ। I am not ready enough, ମୁଁ ପ୍ରସ୍ତୁତ ବି ନୁହେଁ, ଜଷ୍ଟ ଏନଗେଜ ହେଇଛି, ବିବାହ ବି ହେଇନାହିଁ। এই ସମସ୍ତକୁ ମରିୟମ ଭୟ କରୁଥିଲେ। I am not ready enough, I am not holy enough, my age is not enough, ମୋର ବୟସ ସଠିକ ହେଇନାହିଁ, ମୁଁ ସେତେ ପବିତ୍ର ନୁହଁ, ମୁଁ ନିଜେ ପ୍ରସ୍ତୁତ ନୁହଁ। ମନେ ରଖ, ଯଦି ତମମାନଙ୍କର ଜୀବନରେ ଏଇଭଳି ଭୟ ଅଛି, I am not smart enough, my education is not enough, my talent is not enough, my degree is not enough, my skill is not enough, my experience is not enough, ମୋର ଅନୁଭବ, ମୋର ଡିଗ୍ରୀ, ମୋର ମାର୍କ, ମୋର ଶିକ୍ଷା ଏହା ଯଦି ଯଥେଷ୍ଟ ନୁହଁ ବୋଲି ଭାବୁଛ, ଗୋଟିଏ କଥା ମନେ ରଖ, our God is God enough। ଆମମାନଙ୍କର ପ୍ରଭୁ ପ୍ରଚୁର ଈଶ୍ୱର ଅଟନ୍ତି। I am the God enough, ମୁଁ ପ୍ରଚୁରତାର ଈଶ୍ୱର ଅଟେ। ମରିୟମ ଏଇ ସବୁ ଭୟ କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଏଜୁକେସନ ପରସ୍ୟୁଟ କରୁଛନ୍ତି, my preparation is not enough, ମୋର ପ୍ରସ୍ତୁତି ଠିକ ହେଇନାହିଁ, ଯଥେଷ୍ଟ ହେଇନାହିଁ, ମୁଁ ଯେଉଁ ଟାଇମ ସ୍ପେଣ୍ଡ କରୁଛି that is not enough, my labor is not enough, don't worry it, ମୋର ପରିଶ୍ରମ ଯଥେଷ୍ଟ ହେଇନାହିଁ, ମୋର ପ୍ରିପାରେସନ ଯଥେଷ୍ଟ ହେଇନାହିଁ। এই কথা ଯେତେବେଳେ ଆସେ, ମନେ ରଖ, ଇମାନୁଏଲ ପ୍ରଭୁ ମୋର ସହିତ ଅଛନ୍ତି। I can conquer, I will victor, I will receive winner, I will win। এইটা କହିବ, କାରଣ ଇମାନୁଏଲ ଯେତେବେଳେ ଆମମାନଙ୍କର ସହିତ ଅଛନ୍ତି, ସମସ୍ତ ବିଷୟ ସମ୍ଭବ ଅଟେ। ମରିୟମ କହିଲେ ସାଇନ୍ସ, ମୁଁ ଯାହା ଭାବୁଛି ଯେ ମୁଁ କୌଣସି ପୁରୁଷକୁ ଜାଣେ ନାହିଁ, ଏହା କିଭଳି ସମ୍ଭବ ହେବ? ସାଇନ୍ସ କ୍ୟାନଟ୍ ଇଣ୍ଟରପ୍ରିଟ୍ ଇଟ୍। এইটা ସାଇନ୍ସ ମୋତେ ବୁଝାଇ ପାରିବ ନାହିଁ। ବାୟୋଲୋଜି କ୍ୟାନଟ୍ ମ୍ୟାଚ୍ ଇଟ୍। ବାୟୋଲୋଜି ଏଇଟାକୁ ମ୍ୟାଚ୍ କରିପାରିବ ନାହିଁ ଯେ ଜଣେ କୁମାରୀ କେମିତି ମା ହେବ। ଫିଲୋସଫି କ୍ୟାନଟ୍ ଏକ୍ସପ୍ଲେନ୍ ଇଟ୍। ଫିଲୋସଫି ବି କିଛି ବର୍ଣ୍ଣନା କରିପାରିବ ନାହିଁ। ସ୍ୱର୍ଗଦୂତ କହିଲେ ତାପରେ ପରେ, ଦେଖ ତମେ এইটা ଭାବୁଛ,
কিন্তু এইটা জানি থা যে তোমার আত্মীয়া এলিসাবেথ বর্তমান সে 6 মাসର ଗର୍ଭବତୀ ଅଛି। जो एलिसाबेथ विषय लिखा जाए जिखरिया और एलिसाबेथ